ଗୁପ୍ତଧନ। ରତ୍ନପୁର ଗାଁରେ ରହୁଥିଲେ ସୁଧାକର। ତାଙ୍କର ଗୋଟେ ଦୋକାନ ଥିଲା। ବିକ୍ରିବଟା ମନ୍ଦ ହେଉନଥିଲା, ଲାଭ ବେଶ ହେଉଥିଲା। କିନ୍ତୁ ସୁଧାକର ସେଥିରେ ସନ୍ତୁଷ୍ଟ ନଥିଲେ। ସେ କିପରି ହଠାତ୍ ଧନୀ ହେବେ, ସବୁବେଳେ ଏହି ଚିନ୍ତାରେ ହିଁ ରହୁଥିଲେ। ଦିନେ ସେ ଦୋକାନରେ ବସିଛନ୍ତି, ଦେଖିଲେ ଜଣେ ଭିଲ୍ ଯୁବକ ଗାଁ ରାସ୍ତା ଦେଇ ଯାଉଛି। ଭିଲ୍ ମାନେ ଦୂରବର୍ତ୍ତୀ ବଣରେ ରହୁଥିଲେ। ସେମାନଙ୍କୁ ଅନେକ ମନ୍ତ୍ରତନ୍ତ୍ର ଜଣା ବୋଲି ସୁଧାକର ଶୁଣିଥିଲେ। ସେ ଯୁବକଟିକୁ ପାଖକୁ ଡାକିଲେ ଓ ମଧୁର ଭାବରେ କୁଶଳ ଜିଜ୍ଞାସା କଲେ। କିଛି ସମୟ କଥାବାର୍ତ୍ତା ପରେ ସେ ଯୁବକକୁ ପଚାରିଲେ, ଆଚ୍ଛା, ମୁଁ ଶୁଣିଛି ତୁମେମାନେ ଅନେକ ବିଦ୍ୟା ଜାଣ। ମନ୍ତ୍ର ବଳରେ କେଉଁଠି ଧନରତ୍ନ ପୋତା ହୋଇଛି ସେ କଥା ମଧ୍ୟ କୁଆଡ଼େ କହିଦେଇପାର। ଏକଥା କ'ଣ ସବୁ ସତ? ଯୁବକ ଏ ପ୍ରଶ୍ନର ଉତ୍ତର ଦେଲା ନାହିଁ, ଟିକିଏ ହସି ଚୁପ୍ ରହିଲା। ସୁଧାକର ପୁଣି କହିଲେ, ଦେଖ ବାବୁ, ମୁଁ ବଡ଼ ଅଭାବ ଅସୁବିଧା ଭିତରେ ରହୁଛି। ତମମାନଙ୍କର ସିନା ପଇସା ପତ୍ର ପ୍ରତି ଖାତିର ନାହିଁ। ପଇସା ନହେଲେ ଆମର ସବୁ ଅଚଳ। ମୋତେ କିଛି ଗୁପ୍ତଧନର ସନ୍ଧାନ ଦେଇପାରିବ? ଯୁବକଟି ଜଣକ ପ୍ରଶ୍ନ କଲେ, କାହିଁକି? ତୁମର ଦୈନିକ ଆୟ କେତେ? ଏଇ 100-150 ଯାଏ ହୁଏ। ପର୍ବପର୍ବାଣୀ ହେଲେ ଆଉ ଟିକିଏ ବେଶୀ ହୁଏ, କହିଲେ ସୁଧାକର। ତୁମେ ସେତିକିରେ ସନ୍ତୁଷ୍ଟ ରହିବା ଉଚିତ। ଲୋଭ ଭଲ ନୁହଁ। ଯେତେ ପାଇଲେ ବି ଆହୁରି ପାଇବାକୁ ମନ ବଳେଇବ, ତାର ଶେଷ ନାହିଁ, ଭିଲ୍ ଯୁବକ କହିଲେ। ଆରେ ଭାଇ, 20 ବର୍ଷ ତଳେ ଦୋକାନରୁ ଯେତିକି ଆୟ କରୁଥିଲି ଆଜି ବି ସେତିକି। ଏଥିରେ ମନ ମାନିବ କେମିତି କହୁନା? ମୋତେ ଲାଗୁଛି ତୁମକୁ ହୁଏତ ଗୁପ୍ତଧନର ସନ୍ଧାନ ଜଣା। ମୋତେ ଟିକେ କୁହନ୍ତନି? ସୁଧାକର ଜିଗର କଲେ ଭିଲ୍ ଯୁବକଙ୍କ ଆଗରେ। ଯୁବକ ଖଣ୍ଡିଏ ତାଳପତ୍ର ବାହାର କରି ସେଥିରେ କିଛି ସଂକେତ ଗାରେଇ ଦେଲେ ଓ ସେ ଖଣ୍ଡିକ ସୁଧାକର ହାତରେ ଦେଇ କହିଲେ, ପ୍ରକୃତରେ ମୋର ସେସବୁ ଜଣା ନାହିଁ, କିନ୍ତୁ ଆମ ସର୍ଦ୍ଦାରଙ୍କୁ ସବୁ ଜଣା ଅଛି। ସେ ମନ କଲେ ତୁମକୁ ସେ ଦିଗରେ ସାହାଯ୍ୟ କରିପାରନ୍ତି। ତୁମେ ଗୋଟେ କାମ କର, ଏ ପତ୍ର ଖଣ୍ଡିକ ନେଇ ତାଙ୍କୁ ଦିଅ। ମୁଁ ଅନ୍ୟ କାମରେ ଯାଉଛି। ବର୍ତ୍ତମାନ ତୁମ ସାଙ୍ଗରେ ସର୍ଦ୍ଦାର ପାଖକୁ ଯାଇପାରିବିନି, ତେଣୁ ତୁମେ ନିଜେ ଯାଇ ସର୍ଦ୍ଦାରକୁ ଭେଟ। ଯୁବକ ଚାଲିଯିବା ପରେ ସୁଧାକର ଦୋକାନ ବନ୍ଦ କରି ବଣକୁ ଗଲେ। ଜରୁରୀ କାମରେ ହଠାତ୍ ଦୂରକୁ ଯିବାକୁ ପଡ଼ୁଛି ବୋଲି ଘରକୁ ଖବର ମଧ୍ୟ ପଠାଇଦେଲେ। ଆଗ୍ରହ ଆଉ ଉତ୍କଣ୍ଠାରେ ତାଙ୍କ ଛାତି ଭିତରେ ଦୁମ୍ ଦୁମ୍ ଶବ୍ଦ ହେଉଥାଏ। ପୋତା ଧନର ସନ୍ଧାନ ପାଇଲେ ସେ କେତେ କ'ଣ କରିବେ, କିପରି କୋଠା ବାଡ଼େଇବେ, ଖଣ୍ଡେ ଜମିଦାରୀ କିଣିବେ, ଏସବୁ କଳ୍ପନା କରି ପୁଲକିତ ହେବାକୁ ଲାଗିଲେ। ପୁଣି ଭିଲ୍ ସର୍ଦ୍ଦାର କାଳେ ତାଙ୍କୁ ପୋତା ଧନର ରହସ୍ୟ କହିବନି, ସେ ଆଶଙ୍କାରେ ମନ ଉଦାସ ବି ହୋଇଯାଉଥିଲା। ସଞ୍ଜ ସିରିକି ଭିଲ୍ ବସ୍ତିରେ ସନ୍ଧାନ ପାଇଲେ ଓ ସର୍ଦ୍ଦାରକୁ ଭେଟିଲେ ସୁଧାକର। ସର୍ଦ୍ଦାର ପତ୍ର ଦେଖି ସୁଧାକରଙ୍କୁ ଆଦରରେ ନିଜ ଘରେ ରଖେଇଲା ଓ ଗୁପ୍ତଧନର ସନ୍ଧାନ ସକାଳେ ଦେବ ବୋଲି କହିଲା। ସୁଧାକର ଆନନ୍ଦରେ ଆଉ ଉତ୍ତେଜନାରେ ସାରା ରାତି ଶୋଇପାରିଲେ। କେତେବେଳେ ସକାଳ ହେବ ସେଥିପାଇଁ ବାରମ୍ବାର ପୂର୍ବ ଦିଗକୁ ଅନାଉଥାନ୍ତି। ଭୋର ହେବାରୁ ସର୍ଦ୍ଦାର ସୁଧାକରଙ୍କୁ ବଣର ଗୋଟିଏ ସୀମାକୁ ନେଇଗଲା। ସେଠାରୁ ମରୁଭୂମି ଆରମ୍ଭ। ସେ କହିଲା, ତମେ ସିଧା ଦକ୍ଷିଣକୁ ଯାଅ। 3 ଘଣ୍ଟା ପରେ ଗୋଟିଏ ପାହାଡ଼ ପାଖରେ ପହଞ୍ଚିବ। ସେଠି ଦେଖିବ ତୁମ ଆଗରେ ଗୋଟିଏ ଗୁମ୍ଫାର ଦ୍ୱାର ଆପେ ଆପେ ଖୋଲି ଯାଉଛି। ସେ ଗୁମ୍ଫା ଭିତରେ ସୁନା ଖଣ୍ଡମାନ ଜମା ହୋଇ ରହିଛି। ହେଇ ନିଅ 2ଟି ଚମଡ଼ା ଥଳି। ଗୋଟିକରେ ପାଣି ଅଛି, ଅନ୍ୟଟି ଖାଲି। ସେଥିରେ ସୁନା ପୁରାଇ ଆଣିବ, କିନ୍ତୁ ଗୋଟିଏ ସର୍ତ୍ତ, ଏଠାକୁ ଲେଉଟି ଆସିବା ପରେ ମୋତେ ଅଧା ଥଳି ସୁନା ଦେବ। ରାଜି? ନିଶ୍ଚୟ ନିଶ୍ଚୟ, କହିଲେ ସୁଧାକର। ଭିଲ୍ ସର୍ଦ୍ଦାରର ନିର୍ଦ୍ଦେଶ ଅନୁସାରେ ଅଗ୍ରସର ହେଲେ ସୁଧାକର ଓ ଯଥା ସମୟରେ ଗୁମ୍ଫା ପାଖରେ ମଧ୍ୟ ପହଞ୍ଚିଗଲେ। ଦ୍ୱାର ଖୋଲିଗଲା। ଭିତରେ ସୁନା ଗଦା ହେଇଥାଏ। ସେ ଖାଲି ଥଳିରେ ଯେତେ ପାରିଲେ ସୁନା ଭର୍ତ୍ତି କଲେ। ତାପରେ ଭାବିଲେ, ପାଣି ଯେତିକି ପିଇଛି ସେତିକିରେ ତ ଚଳିଯିବ। ଏ ଥଳିରେ ବି ସୁନା ଭର୍ତ୍ତି କରି ନେଇଯିବାଟା ବୁଦ୍ଧିମାନର କାମ ହେବ। ଏହା କହି ସେ ଯେତେ ପାଣି ଥିଲା ପାତ୍ରରେ ତାକୁ ଓଜାଡ଼ି ଦେଲେ ଓ ସୁନା ପୁରେଇଲେ। 2ଟି ଯାକ ଥଳି ସୁନାରେ ଭର୍ତ୍ତି ହୋଇଗଲା। ଏବେ ସେ ପଦାକୁ ବାହାରିଲେ। କିନ୍ତୁ ହାୟ, ସେତେବେଳକୁ ତୀବ୍ର ଖରାରେ ମରୁଭୂମି ତାତିଗଲାଣି। କିଛି ଦୂର ଆସିବା ପରେ ତାଙ୍କୁ ଭୀଷଣ ଶୋଷ କଲା। ସେ ପଛକୁ ଅନାଇ ଦେଖିଲେ ଜଣେ ବାଟୋଇ ପାଖରେ ପାଣି ଥଳି ଅଛି। ବାବୁ, ମୋତେ ବଡ଼ ଶୋଷ, ଟିକେ ପାଣି ଦେବ? ସୁଧାକର ପଚାରିଲେ। ନ ଦେବି କାହିଁକି, କିନ୍ତୁ ଆଞ୍ଜୁଳାଏ ପାଣି ବାବଦରେ ଆଞ୍ଜୁଳାଏ ସୁନା ନେବି, ଲୋକଟି କହିଲା। ଭୀଷଣ ଶୋଷ ଯୋଗୁଁ ବାଧ୍ୟ ହୋଇ ସୁଧାକର ଆଞ୍ଜୁଳାଏ ସୁନା ଦେଇ ପାଣି ପିଇଲେ। ଅଧଘଣ୍ଟେ ଗଲା। ପୁଣି ଭୀଷଣ ଶୋଷରେ ସୁଧାକର ବ୍ୟାକୁଳ ହେଲେ। ଏଣେ ତେଣେ ଅନାଇଲେ। ଦେଖିଲେ ଲୋକଟି ସେଯାଇ ତାଙ୍କ ପିଛା ଛାଡ଼ିନି, ପାଣି ଥଳି ମଧ୍ୟ ହାତରେ ଧରିଛି। ବାବୁ, ମୁନ୍ଦାଏ ପାଣି ମିଳୁ? ସୁଧାକର କହିଲେ।
ଏଥର ଆଞ୍ଜୁଳାଏ ପାଣି ପାଇଁ 4 ଆଞ୍ଜୁଳା ସୁନା ଦେବାକୁ ପଡ଼ିବ। ରାଜି? ଲୋକଟା କହିଲା। ରାଜି ନ ହୋଇ ସୁଧାକରଙ୍କ ପାଖରେ ଉପାୟ ବି କ'ଣ ଥିଲା। ସେ ପାଣି ପିଇଲେ ଓ 4 ଆଞ୍ଜୁଳି ସୁନା ଦେଲେ। ଏମିତିରେ ଆଉ ଘଣ୍ଟାଏ ଗଲା। ଶୋଷ ଆହୁରି ତୀବ୍ର ହେଲା। ସୁଧାକର ଲୋକଟି ଆଡ଼କୁ ଅନାଇବାରୁ ସେ କହିଲା, କ'ଣ ପାଣି ଲୋଡ଼ା? ଏଥର ଆଞ୍ଜୁଳାଏ ପାଣି ପାଇଁ 8 ଆଞ୍ଜୁଳା ସୁନା ଦେବାକୁ ପଡ଼ିବ। ରାଜି? ବାବୁ, ତମେ ବହୁତ ଦାମ ମାଗୁଛ, ସୁଧାକର କହିଲା। ଲୋକଟି କିଛି ନ କହି ହସିଲା। ସୁଧାକରଙ୍କୁ କାହିଁକି ଜାଣି ବଡ଼ ଅସ୍ୱସ୍ତି ଲାଗିଲା। ସୁଧାକର କହିଲେ, ତମେ କାହିଁକି ମୋତେ ଅନୁସରଣ କରୁଛ ଟିକେ କହିଲ? ହେଲେ ଲୋକଟି କହିଲା, ଭୟ କର ନାହିଁ ବାବୁ, ତୁମ ଜୀବନ ଥିବା ଯାଏ ତୁମ ଥଳିରେ ମୁଁ ହାତ ମଧ୍ୟ ମାରିବିନି। ଲୋକଟିର କଥା ନ ଶୁଣୁ ସୁଧାକର ଚେତା ହରାଇ ତଳେ ପଡ଼ିଗଲେ। ତେବେ ପଡ଼ିବା ବେଳେ ଜଳ ଜଳ ବୋଲି 2 ଥର ଚିତ୍କାର କଲେ। ଲୋକଟା ତାଙ୍କ ମୁହଁରେ ଜଳ ଦେଲା ଓ ମୁଣ୍ଡରେ ବି ଛିଞ୍ଚିଲା। ତାଙ୍କ ଚେତା ଫେରି ଆସିଲା। ସେ ଉଠି ବସିଲେ। ଲୋକଟି କହିଲା, ବାବୁ, ତୁମ ପାଇଁ 3 ଆଞ୍ଜୁଳା ପାଣି ଖର୍ଚ୍ଚ ହେଇଛି। ତେଣୁ 3 ଆଞ୍ଜୁଳା ଗୁଣନ ଜାଣିପାରୁଛନ୍ତି ତ, 24 ଆଞ୍ଜୁଳା ସୁନା ଦେବାକୁ ପଡ଼ିବ। ସୁଧାକର ବାଧ୍ୟ ହୋଇ ଦେଲେ। ଗୋଟିଏ ଥଳି ପୁରା ଖାଲି ହେଲା। ଦ୍ୱିତୀୟ ଥଳିର ଅଧା ସୁନା ଥାଏ। ସିଏ ଆସି ବଣ ପାଖରେ ପହଞ୍ଚିଲେ। ସେଠାରେ ଅପେକ୍ଷା କରିଥିବା ଭିଲ୍ ସର୍ଦ୍ଦାର ତାଙ୍କ ହାତରୁ ସେ ଥଳି ନେଇ ଖୋଲି ଦେଖିଲା ଓ କହିଲା, ସର୍ତ୍ତ ଅନୁସାରେ ଏ ଅଧ ଥଳିକ ସୁନା ମୁଁ ନେବି। ସୁଧାକର ସେଥିରେ ଆପତ୍ତି କରିପାରିଲେନି। ଦୀର୍ଘ ନିଶ୍ୱାସ ଛାଡ଼ି ଥଳିଟି ଦେଇ କହିଲେ, ସର୍ଦ୍ଦାର, ମୋତେ ଆଉ ଥରେ ସେ ଗୁମ୍ଫା ପାଖକୁ ଯିବାର ଅନୁମତି ଦେଇପାରିବେ? ସର୍ଦ୍ଦାର କହିଲା, ନା ବାବୁ, ସେଭଳି ଅନୁମତି ଦେବାକୁ ଅଧିକାର ମୋର ନାହିଁ। ଦ୍ୱିତୀୟ ଥର ଯଦି କେହି ସେ ଗୁମ୍ଫାରେ ପଶେ ତେବେ ସେ ଆଉ ବାହାରି ଆସିପାରିବ ନାହିଁ। ଗୁମ୍ଫାର ମୁହଁ ଆପଣା ଛାଏଁ ବନ୍ଦ ହୋଇଯାଏ। ତମେ ଲୋଭ କରି ପାଣି ତକ ଫୋପାଡ଼ି ଦେଲ, ନହେଲେ ଅଧ ଥଳି ସୁନା ଧରି ଏବେ ଘରକୁ ଯାଇଥାନ୍ତ। ଅତି ଲୋଭ ଜଣୁ କଲ, ତାର ଫଳ ନ ପାଇ ଯିବ କୁଆଡ଼େ? ସର୍ଦ୍ଦାର ଶୁଣେଇଦେଲା ଆଉ ବଣ ଭିତରକୁ ପଶିଗଲା। କାନ ମୁଣ୍ଡ ଆଉଁଚି ସୁଧାକର ଶେଷରେ ଖାଲି ହାତରେ ଘରକୁ ଫେରିଲେ। ଅତି ଲୋଭର ଫଳ ହିଁ ଏଇଆ।